ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିଲେ ଖାଲି କାମ ହିଁ କାମ। ସକାଳୁ ଉଠିଲା ପରେ ତ ପୁଅକୁ ସ୍କୁଲ ଛାଡ଼ିଲା ପରେ ସେ ବାପ ପୁଅ ପଳେଇଲେ, ତ ପୁଅକୁ ନେଇକି ସ୍କୁଲ ଛାଡ଼ିବା ପାଇଁ ପଳେଇଲେ। ତାପରେ ମୁଁ ଏଠି ଘର ସଜାଡ଼ିବାରେ ଲାଗିଲି। ତ ସେ ଉଠିଥିଲେ, ସବୁ କମଳ ପଡ଼ିଥିଲା, ତା ସାଇଗଲ ଆଣିକି ଘରେ ପକାଇଥିଲା, ତାକୁ ନେଇ ଥୋଇଲି। ତ କମଳ ଏଠି ଭଙ୍ଗାଭଙ୍ଗି କରି ଲୁଗା ବହୁତ ପଡ଼ିଥିଲା, ତ ଲୁଗାପଟା ବି ଭାଙ୍ଗିଲି। ଭାଙ୍ଗିକିରି ତାପରେ ତ ସକାଳୁ ଉଠିଲେ ଏତେ କାମ ଯେ ଉଠିଲେ ଠାକୁର ପୂଜା କର, ଗାଧାଅ, ନିଜ ନିତ୍ୟକର୍ମ ସାରିକିରି ରୋଷେଇବାସ କର। ତାପରେ ଏତକ ସାରିଲା ପରେ ଫେର ଦ୍ୱିପହରକୁ ରୋଷେଇ କର, ଫେର ରାତିକି ରୋଷେଇ କର। ତ ଏମିତି ଦିନ ସାରାକର କାମ ଚାଲିଛି। ତାପରେ ଏମିତି ଘର ଓଳେଇ ଚାଲିଲି। ଘର ଓଳେଇ ସାରିଲା ପରେ ତାପରେ ଏଇଠି ଦେଖିବି ଲୁଗା ଗୁଡ଼େ ବି ବହୁତ ପଡ଼ିଥିଲା, ତ ତାକୁ ବି ଭଙ୍ଗା ଭଙ୍ଗି କଲି। ଭଙ୍ଗା ଭଙ୍ଗି କରିସାରିଲି। ତ ଭଙ୍ଗା ଭଙ୍ଗି କରିସାରିଲା ପରେ ଫେର ଚାଲିଲି ଗାଧୋଇବା ପାଇଁ। ଗାଧେଇକିରି ଆସିକିରି ଫେର ଗଲି ଠାକୁର ପୂଜା କରି, ମାନେ ମୋ ଲଗେଇ ଫଗେଇ ସାରିକିରି ଗଲି ଠାକୁର ପୂଜା କରିବା ପାଇଁ। ତ ଲଗେଇ ପକେଇ ସାରିଲା ପରେ ତ ଯିବି ଫୁଲ ତୋଳିବା ପାଇଁ। ଏତେ ସାରା ଫୁଲ ଫୁଟିଛି କି ତ ଇଏ ଗୋଟେ ଫୁଲ ଏତେ ସୁନ୍ଦର ଦେଖାଯାଉଛି। ଏ ଫୁଲ କିନ୍ତୁ ବହୁତ ବଡ଼ ଗଛ ହେଉଛି, କିନ୍ତୁ ଫୁଲକୁ ଦେଖିଲେ ଆପଣମାନେ ପୁରା ଖୁସି ହେଇଯିବେ। ଏତେ ସୁନ୍ଦର ଫୁଲ କି ପୁରା ପିଙ୍କ ପିଙ୍କ କଲର୍, ପୁରା ପୁରା ଗୋଲାପ ଫୁଲ ଠାରୁ ବି ବହୁତ ବଡ଼। ଗୋଟେ ଠାକୁରଙ୍କ ମୁଣ୍ଡରେ ଦେଇଦେବ, ପୁରା ପୁରିଲା ପୁରିଲା ଲାଗିବ। ସେ ଫୁଲଟା ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଫୁଲ ଏଇଠି ଫୁଟିଛି, କେମିତି ଲାଗୁଛି? ତାପରେ ଏଇଠି ଏପଟକୁ ଆସିଲେ ଆଉ ଗୋଟେ ଫୁଲ ଫୁଟିଥିଲା ଏପଟ ବାରିରେ ନେବା ପାଇଁ। ତ ବହୁତ ଗୁଡ଼ିଏ ବି କଢ଼ ହେଇଛି ବି କାଲିକି ଫୁଟିବା ପାଇଁ। ଆଉ ମଲ୍ଲି ଫୁଲ ଯେହେତୁ ଖରା ଦିନ ସିଜିନ୍ ଆସିଲାଣି, ତ ସେଥିପାଇଁ ମଲ୍ଲି ଫୁଲ ଏବେ ଫୁଟିବା ଆରମ୍ଭ ହେଇଗଲାଣି। ତ ବହୁତ ଗୁଡ଼ିଏ କଢ଼ ଧରିଛି। ଏଠି ମୁଁ ବହୁତ ଗୁଡ଼ିଏ ଫୁଲ ତୋଳି ଆଣିଲି। ତାପରେ ଠାକୁର ପୂଜା ଭିଡ଼ିଓଟା ତ ଆଣିପାରିଲିନି। ତାପରେ ରାତିରେ ଶୋଉ ଶୋଉ କାଲି ବହୁତ ଲେଟ୍ ହେଇଗଲା, 11ଟା 11:30 ପାଖାପାଖି ହେଇଗଲା। ତ ସେଥିପାଇଁ ରୋଷେଇ ଘର ଆଉ ସଫା କରିପାରିଲିନି। ତ ସକାଳୁ ଠାକୁର ପୂଜା କାମ ସାରିକିରି ଆସିଲି ବି ରୋଷେଇ ଘର ପରିଷ୍କାର କରିବା ପାଇଁ। ତ ରୋଷେଇ ଘର ନିହାତି ପରିଷ୍କାର ପରିଚ୍ଛନ୍ନ ସବୁବେଳେ ପାଇଁ ରଖିବା କଥା, କାହିଁକିନା ଆମେ ଯେହେତୁ ସେ ଘରେ ରୋଷେଇବାସ ରୋଷେଇ କରୁଛେ, ସେଠି ଲକ୍ଷ୍ମୀ ବାସବସ କରନ୍ତି। କାହିଁକିନା ରୋଷେଇ ଘର ଅନ୍ନଦାତା, ସେଇଠି ଆମେ ରୋଷେଇ କରିକିରି ଆମେ ଖାଇବା ପାଇଁ ବନଉଛେ। ତ ସେକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଦରକାର। ତ ସେଠି ପରିଷ୍କାର ପରି ମାନେ ପୋଛାପୋଛି ସବୁ କରି, ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ଚାହା ବସେଇ ଦେଇଛି। ତ ଆପଣମାନେ ବି ଯାହାକୁ ଥଣ୍ଡା ହେଇଛି, ନିହାତି ନାଲି ଚାହା ଅଦା ମରିଚ ପକେଇକି ପିଅନ୍ତୁ। ଦେଖିବେ, ମାନେ ଦେହ ପୁରା ବଢ଼ିଆ ସଫା, ମାନେ ତଣ୍ଟି ଫଣ୍ଟି ଯେଉଁ ବସି ଯାଇଥିବ, ସେ ସବୁ ଫିଟିଯିବ ଆଉ ଥଣ୍ଡା ବି ଜଲ୍ଦି ଛାଡ଼ିଯିବ। ତାପରେ ତ ରୋଷେଇ ଘର ଏତେ ଅପରିଷ୍କାର ହେଇଥିଲା କି ତାକୁ ଏବେ ପରିଷ୍କାର କରିକି ଦେଖନ୍ତୁ, ଏବେ ପୁରା ପରିଷ୍କାର ହେଇଗଲା। ତ ପରିଷ୍କାର ରଖିବାଟା ହିଁ ସବୁବେଳେ ପାଇଁ ଭଲ। ତ ଏଠି ମୁଁ ଚାହା ପାଣିଟା ବସେଇ ଦେଇଛି ହିଟରରେ। ଚାହା ପାଣିଟା ବସେଇ ଦେଇକି ତ ଦେଖନ୍ତୁ, ଏବେ ରୋଷେଇ ଘର ପୁରା କ୍ଲିନ୍ ହେଇଗଲା। ତ ଏଠି ଚାହା ଫୁଟିଲାଣି। ଚାହା ଫୁଟିଲା ଭିତରେ ମୁଁ ଟିକେ ସକାଳୁ ସକାଳୁ ଟିକେ ନାଲି ଚାହା ସବୁବେଳେ ପାଇଁ ପିଏ, କାହିଁକିନା ନାଲି ଚାହା ପିଇଲେ ଦେହ ପାଇଁ ବି ଭଲ। ତ ଏଠି ଚାହା ଟିକେ ପିଇଦେଲି। ନାଲି ଚାହା ପିଇବାଟା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।